ସକାଳର ଆରମ୍ଭଟା ସନ୍ଧ୍ୟାରୁ ହେଲା। ତ ଆମେ ବ୍ୟାଗ ଧରି ବାହାରି ଗଲୁ ହାଟକୁ, କାରଣ ଆମ କାରି ପରିବା ଆଣିବାର ଥିଲା। ପରିବା ରେଟ୍ ଭାବି ଭାବି ବହୁତ ଟେନସନରେ ପରିବା ପାଖରେ ପହଞ୍ଚି ଆମେ ବାହାରି ଗଲୁ କିଛି କିଣିବାକୁ। ସେଠି ଏତେ ଭିଡ ଥିଲା ଯେ ସଣ୍ଡେ ବୋଲି, କିନ୍ତୁ କୋଉ ସେ ପରିବା ହାତ ଛୁଆଁ ନଥିଲା। ଏତେ ରେଟ୍ ବାପରେ। ଲିଜା ଏଠି ତାଙ୍କ ସପିଂ ଆରମ୍ଭ କରିଥିଲେ, କିନ୍ତୁ ମୋ ଲେବୁଲର ପରିବା କିଛି ବି ନଥିଲା। ଖାଲି ଟମାଟୋ ଆଉ ଜହ୍ନି ମୁଁ ଧରିକି ଆସିଲି। ତାପରେ ପ୍ରାୟ 2 ଘଣ୍ଟା ବୁଲିବା ପରେ ଏତେକି ପରିବା ପ୍ରାପ୍ତ ହେଲା। ସେଇ ସମୟରେ ଲିଜା ଦିଦିଙ୍କର ପିଲାଦିନର କଥା ମନେ ପଡିଗଲା। ଆଉ ସିଏ ଭଣ୍ଡା ଲେଲୋ ଭଣ୍ଡା, ଆଲୁ ଲେଲୋ। ତାପରେ ଆମର ହେଇଗଲା ସପିଂ ଖତମ। ତ ଆମେ ରୁମକୁ ପଳେଇ ଆସିଲୁ। ରୁମରେ ଦେଖନ୍ତୁ ଆମ ପାଇଁ ଲିପ୍ସା ଦିଦି କଣ ଆଣିଥିଲେ। କାଲି ତ ଅଷ୍ଟମୀରେ ଖାଇ ପାଇଲୁନି, ଆଜି ହିଁ ଖାଇଦଉ ମନ ଭରିକି। ଟେଷ୍ଟି ବହୁତ ହେଇଥିଲା। ତ ଆମେ ଖାଇ ପିଇ ମଜା କଲେ। ଆପଣଙ୍କୁ ଭିଡିଓ ଲାଗିଥିଲେ କହିଦିଅନ୍ତୁ ଲାଇକ୍। ବାଇ ବାଇ।